ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସତ ଭାବିଦେଲ ନା କ'ଣ ମ? ତ ଆଜି ଥିଲା କୁମାର ପୂର୍ଣ୍ଣିମାର ସକାଳ। ସେଥିପାଇଁ ସକାଳୁ ଉଠି ଗାଧେଇ ପାଧେଇ ମୁଣ୍ଡ ଯେହେତୁ ଧୋଇଥିଲି, ଟିକେ ସାରଥୀ ବାବା ଭଳିଆ ଚୁଟିଟା ନ ହଲେଇଲେ କ'ଣ ଆଉ ହବ କି? ସେଥିପାଇଁ ଟିକେ ଚୁଟିଟାକୁ ପୋଛାପୋଛି କରିଦେଇ, ତାପରେ ଆଜି ଟିକେ ମେହେନ୍ଦି କରିଥିଲି, ସେଇଥିପାଇଁ ଟିକେ ଦେଖେଇ ହେଉଥିଲି। ଟିକେ ଖରାପ ଭାବିବ ନୁହେଁ, ଇଗ୍ନୋର କରିଦେବେ ଏଇ କଥାଟାକୁ। ତାପରେ ମୁଁ ପଳେଇ ଆସିଥିଲି ଆମ ଘରର ଲେଡି ଡନ୍ ପାଖକୁ, ଯିଏକି ମୋ ଚୁଟି ଟିକେ ଡ୍ରାଏ ମାରି ଦଉଥିଲେ। ସିଏ ପୁରା ସେ ମେସିନଟାକୁ ହିଟ୍ କରି ମୁଣ୍ଡରେ ମାରି ଚୁଟି ଗୁଡ଼ା ଟିକେ ସିଧା ସିଧା କଲେ ଭଲ ଲାଗିବ ନା ଆଉ। ଦେଖୁନାହାନ୍ତି, ଡ୍ରେସଟା ଯୋଉ ଭଳିଆ ହେଇଥିଲା, ମୁଁ ସେଥିପାଇଁ ଗୋଟେ ହେୟାର ବ୍ୟାଣ୍ଡ ବି ସେଇଭଳିଆ କରିଦେଇଥିଲି। ତାପରେ ଆଚ୍ଛା, ମୁଁ ତ ଦିନର ଭିଡ଼ିଓଟା କରିଥିଲି, ଏ ରାତି କୋଉଠୁ ଆସିଲା କଣ ମୁଁ ବୁଝିପାରୁନାହାନ୍ତି। ମୁଁ ଆଉ ସକାଳରେ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଟିକେ ସକାଳୁ ମନ୍ଦିର ପଳେଇ ଯାଇଥିଲି ଆଉ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିପାରିନଥିଲି। ସନ୍ଧ୍ୟାବେଳେ ଆମେ ପଳେଇ ଯାଇଥିଲୁ ବିଜୁ ସ୍ମାର୍ଟ ପାର୍କ। ସେଠି ପହଞ୍ଚୁ ପହଞ୍ଚୁ ପେଙ୍ଗୁଇନ୍ ଭଳିଆ ଟିକେ ଦୌଡ଼ି ଦୌଡ଼ି ଯାଇ ଟିକେଟଟା କାଟିଦେଇ ଭିତରକୁ ଟିକେ ପଳେଇ ଗଲୁ। ଏଇଟା ହଉଛି ଆମ ଟିକେଟ। ତାପରେ ପଶୁ ପଶୁ ଏଇ ଛୁଆଟି ଯେମିତି ଗାଡ଼ିଟା ଚଲେଇକି ଯାଉଥିଲା, ଯେମିତି ଲାଗୁଥିଲା ପୁରା ବାଡେଇ ଦବ। ଆଉ ଏଇ ପାର୍କଟା ଯେମିତି ବାପ ଛେଣ୍ଡ ଭଳିଆ ଲାଗୁଥିଲା। ଆଲୋ ଆଲୋ, ଇଏ ମୋ ମାଉସୀ ନା କିଏ ଆଉ? ତାପରେ ଟିକେ ଷ୍ଟାଇଲ ମାରିଦେଇ ଭିତରେ ଟିକେ ବୁଲିଲୁ, କାହିଁକିନା ପୁରା ଶାନ୍ତି ଲାଗୁଥିଲା ପରିବେଶଟା। ତାପରେ ଇଏ ହଉଛି ଆମ ସିଷ୍ଟର, ଶ୍ରୀଦେବୀ। ଫୋନ୍ କଲେ ପୁରା ବ୍ୟସ୍ତ ଥିଲେ। ତାପରେ ତାଙ୍କ ସାନ ଭଉଣୀଙ୍କ ସହିତ ମୁଁ ପଳେଇଲି ଟିକେ ଖେଳିବା ପାଇଁ। ଇଲୋ ମା, ସେ କ'ଣ ହଉଛି? ତାପରେ ଯେମିତି ମାଙ୍କଡ଼ ଗଛ ଚଢ଼େ, ଚଢ଼ି ପାରୁନି, ପୁରା ଡର ମାନେ ମନରେ ସାଂଘାତିକ। ତାପରେ ଟିକେ ଯାହା ଯେମିତି ହଉ ଲୋକଙ୍କୁ ଆଡ଼କୁ ସାଡ଼କୁ ଟିକେ ଅନେଇକିନା ଲାଜ ମାଡ଼ୁଥାଏ ନା। ତାପରେ ଟିକେ ଯାହା ଯେମିତି କଷ୍ଟେ ମଷ୍ଟେ ଓହ୍ଲେଇ ଆସି, ତାପରେ ଟିକେ ରାମଦୋଳି ଭଳିଆ ଟିକେ ବସିକି ସେ ଯୋଉ ଝୁଲାରେ ଟିକେ ଝୁଲିଲୁ, ଠିକ ଯେମିତି ପେତିନି ଝୁଲୁଛି। ତାପରେ ଆସିକି ଟିକେ ଏଇଟା ପିଇ ଦେଇ, ପେଟ ଟିକେ ଥଣ୍ଡା କରିଦେଇ, ତାପରେ ଟିକେ ପଳେଇ ଆସିଲୁ ମଞ୍ଚୁରିଆନ୍ ଖାଇବା ପାଇଁ। ଭୋକ ସେତେବେଳେ ଜୋର କଲାଣି ଆଉ ଅବସ୍ଥା ପୁରା 12 ବାଜିଥିଲା। ଖାଇବା ସରିବା ଭିତରେ ବର୍ଷା ରାଣୀ କୋଉଠି ଥିଲେ, ଆସି ଗାଜି ପକେଇଲା। ଆଉ ଘରକୁ ଆସିବାର ଆଉ ବାଟ ନଥିଲା, ସେଥିପାଇଁ ଟିକେ ଛିଡ଼ା ହେଇଗଲୁ ଆଉ ବର୍ଷାରେ ଟିକେ ମଧ୍ୟ ମଜା ନେଇଗଲୁ। ତାପରେ ପଳେଇ ଆସିଲୁ ଘରକୁ।